କଦଳୀ ଏକ ପୁଷ୍ଟିକାରକ ଓ ସୁସ୍ୱାଦୁ ଫଳ। ପାଚିଲା କଦଳୀକୁ ଏକ ଫଳ ଭାବେ ଖିଆଯାଉଥିବା ବେଳେ କଞ୍ଚା କଦଳୀ, ଭଣ୍ଡା ଓ ମଞ୍ଜା ତରକାରୀ ହୁଏ। କଦଳୀରୁ ଜାମ୍, ବିସ୍କୁଟ, ଚିପ୍ସ, ଆଇସ୍କ୍ରିମ୍ ଓ ମୃଦୁ ପାନୀୟ ଆଦି ପ୍ରସ୍ତୁତ କରାଯାଇଥାଏ। କଦଳୀ ଗଛର କାଣ୍ଡରୁ ତନ୍ତୁ ବାହାର କରାଯାଇ ଟିସୁ ପେପର, ଦଉଡ଼ି, କାଗଜ ଓ ବୋର୍ଡ ଇତ୍ୟାଦି ତିଆରି ହୁଏ। ଏତେ ଚାହିଦା ଥିବାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବ୍ୟବସାୟିକ ଭିତ୍ତିରେ କଦଳୀ ଚାଷ କରି ଅନେକ ଚାଷୀ ଲାଭବାନ ହେଲେଣି। କଦଳୀ ଚାଷ ପାଇଁ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ରହୁଥିବା ଉଷ୍ମ ଓ ଆର୍ଦ୍ର ଜଳବାୟୁ ଉପଯୁକ୍ତ ହୋଇଥାଏ। କେତେକ ପାହାଡ଼ିଆ କଦଳୀକୁ ଛାଡ଼ିଦେଲେ ଅଧିକାଂଶ କିସମ କଦଳୀ 10 ଡିଗ୍ରୀ ସେଣ୍ଟିଗ୍ରେଡ୍ କିମ୍ବା ତାଠୁ କମ୍ ଥଣ୍ଡା ଆଦୌ ସହ୍ୟ କରିପାରେ ନାହିଁ ଓ ଗଛ ଭଲ ଭାବେ ବଢ଼ିପାରେ ନାହିଁ। ସେହିପରି ଗରମ ପବନ ରହିଲେ କଦଳୀ ଗଛର ପତ୍ର ଓ କାଣ୍ଡ ଶୁଖିଯାଏ। ଫଳ ସିଝିଯିବାରୁ କଦଳୀ ଭଲ ବଢ଼େ ନାହିଁ ଓ ପାଚେ ନାହିଁ। ବାତ୍ୟା କଦଳୀ ଗଛର ପ୍ରଧାନ ଶତ୍ରୁ। ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରାଦୁର୍ଭାବ ବେଶୀ, ସେ ଅଞ୍ଚଳରେ ବାତ୍ୟା ନିରୋଧକ ଗଛ ଲଗାଇ ବାମନ ଜାତୀୟ ବା କମ୍ ଉଚ୍ଚ ହେଉଥିବା କିସମର କଦଳୀ ଚାଷ କରାଯାଇପାରେ।